ସନ୍ଧ୍ୟାରେ ଆଜି ହେଲା ଆମ ଘରେ ଦୁଦୁରା ପିଠା। ଚୁଲିରେ ଦେଶୀ ଷ୍ଟାଇଲରେ ବନା ହେଉଛି ଦୁଦୁରା ପିଠା। ବ୍ୟସ୍ତବହୁଳ ଜୀବନରେ କିଛିଦିନ ପରେ ଘରକୁ ଆମେ ଆସିଛୁ, ଆଉ ଆମ ଘରେ ଏଇଠି ଚୁଲିରେ ସବୁ ହୁଏ, ଆଉ କିଛି କିଛି ଗ୍ୟାସରେ ବି ହୁଏ। ତ ଆଜି ମନ ହେଲା ଟିକେ ଦୁଦୁରା ପିଠା ଖାଇବା ପାଇଁ, ତ ମୋ ମାଆକୁ ଆଉ ମୋ ଆଈ ବସିକି ଦୁଦୁରା ପିଠା ବନାଉଛନ୍ତି। ପୂର୍ବ କାଳରେ ଏଗୁଡ଼ା ସବୁ, ଆଜିକାଲି ତେଲ ଘିଅ ତ ଘରେ ନାହିଁ, ସେଥିପାଇଁ ତେଲରେ ବନାଉଛନ୍ତି, ନହେଲେ ଏଗୁଡ଼ା ସବୁ ଘିଅରେ ଛଣା ହୁଏ, ଗୁଆ ଘିଅରେ। ତ ମୋ ଆଈ ଏବେ କହିବ, ଦୁଇ ତିନି ଚାରିଟା ହେଇଗଲାଣି ଅଲରେଡ଼ି, ମୋ ଆଈ ଏବେ କହିବ ଦୁଦୁରା ପିଠାଟା କେମିତି କେଉଁ ତା'ର ପାଗ ଯୋଗ କେମିତି କ'ଣ ସେ କହିବ। ଆଈ ଟିକେ କହିଲୁ କେମିତି ଦୁଦୁରା ତମର କରାଯାଏ, ତା'ର ଭାଗ ମାପ କାଠ ବିରି ଚାଉଳ ଚାଉଳ ଅଢେଇ ତାଟିଆ ଆଉ ତାଟିଏ ବିରି ଚିନି ପଡ଼ିବ ନଡ଼ିଆ ଟିକେ ପକାଇବ ପକାଇବ ଦିଏ ମଙ୍ଗିଲା ପକାଇକିରି ଏମିତି ତେଲରେ ଛାଣିବୁ ଆଉ କିଛି ନାହିଁ। ଆଚ୍ଛା କ'ଣ କ'ଣ ଆଉ ଥରେ ଗୋଟେ ଗୋଟେ କହିଦେଲୁ, ଚାଉଳ ଗିନେ ଚାଉଳ ଗିନେ କି ଚାଉଳ ଅଢେଇ ତାଟିଆ। ଆଚ୍ଛା ବିରି ତାଟି ଆଉ ଚିନି ଚିନି ସେତିକି ନାହିଁ ଚାଖିକି ନା ଆଉ ଆଉ ପାନ ମଧୁରି ଟିକେ ଟିକେ ଦେଖିକି ଆଉ ନଡ଼ିଆ ନାଇଁ ହଉ ଟିକେ ଟିକେ ପଡ଼ିଛି ଆଉ ହଉ ଏବେ ମୋ ଆଈ ଟିକେ ଛାଣିବ କେମିତି ଛାଣା ହୁଏ। ବଡ଼ କଡ଼େ ହେଲେ ଦୁଇ ତିନିଟା ପକେଇ ପାରିବେ ଆପଣ, ଆଉ ସାନ କଡ଼େରେ ତ ଗୋଟେ ହେଉଛି ଆଉ। ଆଚ୍ଛା ହଉ ଏବେ ମୁଁ ଆଉ ଗୋଟେ ଛାଣୁଛି, ହଁ ମୋ ଆଈ ଆପରେ ପକେଇବ ମୁଁ ଦେଖେଇବି ଆପଣଙ୍କୁ ଆଉ। ଏ ପିଠ ପଡ଼ିଗଲା ଧୀରେ ଧୀରେ, ଆମର ଚୁଲି ଶାଳ ଏଇଟା ଆଉ। ଦୁଦୁରା ପିଠା ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଦୁଦୁରା ପିଠା ହେଇଛି, କାହାକୁ ଦେଖ।